ନମସ୍କାର ସାଙ୍ଗମାନେ, ମୁଁ ହେଉଛି ନବୀନ ଏବଂ ମୁଁ ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ମୁଁ କୌଣସି ବିଷୟର କେବଳ ସାଧାରଣ ବା ବେସିକ୍ ଜିନିଷଟି ଜଣାଇଥାଏ। ଏହି ଚ୍ୟାନେଲ ମାଧ୍ୟମରେ ଜଣେ କୌଣସି ବିଷୟର ବେସିକ୍ଟି ଜାଣିପାରିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ବିଷୟ ହେଉଛି ପଲିସି ବା ନୀତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପଲିସି କ'ଣ ଏ ବିଷୟରେ ଜାଣିବା। ତେବେ ପ୍ରଥମେ ପଲିସିର ଅର୍ଥ ବିଷୟରେ ଜାଣିବା। ନୀତିଗୁଡ଼ିକ ହେଉଛି କେତେକ ଚିନ୍ତାଧାରା ଏକତ୍ରୀକରଣ, ଯାହା ପଛରେ ଅନୁଷ୍ଠାନଗୁଡ଼ିକର କାର୍ଯ୍ୟ ଓ ଧାରାଗୁଡ଼ିକ ଲିଖିତ ବା ଅଲିଖିତ ଆକାରରେ ରହିଥାଏ। କୋଞ୍ଜ ଏବଂ ଓଡୋନେଲ୍ କହିଛନ୍ତି, ନୀତିଗୁଡ଼ିକ ହେଉଛନ୍ତି ନିଷ୍ପତ୍ତି ଗ୍ରହଣ ପାଇଁ କିଛି ଚିନ୍ତା ବା ମାର୍ଗଦର୍ଶିକା, ଯାହା ପରିସର ମଧ୍ୟରେ ସମସ୍ତ ଆଇନ ପ୍ରଣୀତ ହୋଇଥାଏ। ଏହାକୁ ଠିକ୍ ଭାବରେ ବୁଝିବାକୁ ଗଲେ ନୀତିଗୁଡ଼ିକ ମାର୍ଗଦର୍ଶିକାର କାର୍ଯ୍ୟ କରିଥାନ୍ତି, ଯାହାକି ନୀତିଗୁଡ଼ିକ ବିଭିନ୍ନ କାର୍ଯ୍ୟକୁ ମାର୍ଗଦର୍ଶନ ଦେବାରେ ସାହାଯ୍ୟ କରିଥାନ୍ତି, ଯାହା ପରିସର ମଧ୍ୟରେ ସମସ୍ତ ଆଇନ ପ୍ରଣୀତ ହୋଇଥାଏ। ଜର୍ଜ ଟେରିଙ୍କ ମତରେ ନୀତିଗୁଡ଼ିକ ମୌଖିକ ଲିଖିତ ବା ସୂଚନା, ଯାହାକି ସାମୂହିକ ଭାବେ ଗୋଟିଏ ସୀମାରେଖା ବା ପରିସର ସ୍ଥିର କରିଥାଏ, ଯେଉଁଠାରେ ନିଷ୍ପତ୍ତି ଗ୍ରହଣ କରାଯାଇପାରିବ। ସଂଗଠନର ଲକ୍ଷ୍ୟ ହାସଲ କରିବା ପାଇଁ ନୀତିଗୁଡ଼ିକ ଧାରା ଭାବରେ କାର୍ଯ୍ୟ କରନ୍ତି। ସଂଗଠନର ସମସ୍ତ ଦିଗ, କାର୍ଯ୍ୟ, ସଫଳତା ଓ ଲକ୍ଷ୍ୟକୁ ଏହି ନୀତିଗୁଡ଼ିକ ପଥ ପ୍ରଦର୍ଶନ କରିବା ସହିତ ସଠିକ୍ ପରିଚାଳନାରେ ସାହାଯ୍ୟ କରିଥାନ୍ତି। ଏହି ନୀତିଗୁଡ଼ିକ ମାଧ୍ୟମରେ ହିଁ ବିଭିନ୍ନ ସଂଗଠନ ବା ଅନୁଷ୍ଠାନଗୁଡ଼ିକ ତା'ର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଥାନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ତା'ର ଉଦ୍ଦେଶ୍ୟ ବିଷୟରେ ଜାଣିବା। ପ୍ରଥମଟି ହେଲା, ନୀତିଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟ ପରିସର ସ୍ଥିର କରିବା ସହିତ କେତେ କ୍ଷମତା ପ୍ରଦାନ କଲେ ସଂଗଠନ ସଠିକ୍ ଭାବରେ ପରିଚାଳିତ ହୋଇପାରିବ ତାହା ସ୍ଥିର କରିଥାଏ। ଦ୍ୱିତୀୟଟି ହେଉଛି, ନୀତିଗୁଡ଼ିକ ନିଷ୍ପତ୍ତି ଗ୍ରହଣ ପାଇଁ ସାହାଯ୍ୟ କରିଥାନ୍ତି ଏବଂ ଗୋଟିଏ ସଂଗଠନ କିପରି ଭାବରେ ଠିକ୍ ରୂପେ ପରିଚାଳିତ ହୋଇପାରିବ ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ତୃତୀୟଟି ହେଉଛି, ନୀତିଗୁଡ଼ିକ ସଂଗଠନ ଲକ୍ଷ୍ୟ ଓ ଉଦ୍ଦେଶ୍ୟଗୁଡ଼ିକ କିପରି ଭାବରେ ପୂରଣ ହୋଇପାରିବ ସେଥିପାଇଁ ସାହାଯ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖୁଛି। ମୁଁ ନୂଆ ନୂଆ ଏହି ଭିଡ଼ିଓଗୁଡ଼ିକୁ ତିଆରି କରୁଛି। ଯଦି ଭିଡ଼ିଓରେ କୌଣସି ଭୁଲ ରହିଲା କିମ୍ବା ଭିଡ଼ିଓଟି କିପରି ଭାବେ ଆହୁରି ଭଲ ହୋଇପାରିବ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।